ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏଥିପାଇଁ ଭେଟିବାକୁ ଆସିଥିଲୁ ଯେ ସମ୍ପୂର୍ଣ୍ଣ ନିର୍ବାଚନର ଆଚରଣ ଉଲ୍ଲଂଘନ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ କରିବାକୁ ଯାଉଛନ୍ତି, ଯେଉଁଥିରେ ପେଣ୍ଡେଲ ତିଆରି ସରିଲାଣି, ବ୍ୟବସ୍ଥା ତିଆରି ସରିଲାଣି, ପ୍ରାଇମେରୀ ସ୍କୁଲ ନେବାର ପ୍ରୋଭିଜନ ନାହିଁ, କୌଣସି ଫଟୋଗ୍ରାଫ ହୋଇପାରିବନି, ଏବଂ ଏଥିରେ କ୍ଲିନ୍ ଯେଉଁ ବ୍ୟବସ୍ଥା ଅଛି ଆମେ ଅଧିକାରୀଙ୍କ ନଲେଜକୁ ଆଣିଛୁ, ଦେଖାଇଛୁ ଯେ ସେଥିରେ ସେ ପ୍ରୋଭିଜନ ଅନୁସାରେ ତାଙ୍କୁ ପରମିସନ ଦେଇପାରିବେନି, ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର ଯିଏ ବି ହଉ ତାଙ୍କ ଫଟୋଗ୍ରାଫ ଏବଂ ତାଙ୍କ ସେଠି କୌଣସି ପ୍ରକାର ରେକର୍ଡ଼ିଂ ଅନ୍ୟାନ୍ୟ ଜିନିଷ ହୋଇପାରିବନି। ଭର୍ଚୁଆଲ ରାଲିର ବ୍ୟବସ୍ଥା ପାଇଁ ସେଠି କାହିଁକି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ ମନ୍ଦ କ'ଣ ଅଛି, ସେ କାହିଁକି ସେଠି କରିବାକୁ ଯାଉଛନ୍ତି, ଭାଓଲେସନ୍ କରିବାକୁ ଯାଉଛନ୍ତି, ଏକୁ ଆମେ ଅବଗତ କରାଇଛୁ ଏବଂ ସେ ସ୍କୁଲ ନାଁ ଦେଇଛୁ, ଏଭ୍ରିଥିଙ୍ଗ ଦେଇଛୁ, ଫଟୋ ଦେଇଛୁ, ପେଣ୍ଡେଲକୁ ଢେଇଛି ଦେଇଛୁ, ସବୁ ବିଷୟ ଆମେ ତାଙ୍କୁ ଅବଗତ କରାଇଛୁ। ଏବଂ ଏଇଟା କୌଣସି ହାଲତରେ ମୁଖ୍ୟମନ୍ତ୍ରୀ ସେଠି ଆଚରଣ ବିଧି ଉଲ୍ଲଂଘନ କରିକି ସଭା କରିପାରିବେନି, ଭର୍ଚୁଆଲ ରାଲି କରିପାରିବେନି, ଭର୍ଚୁଆଲ ମିଟିଂ କରିପାରିବେନି। ଏବଂ ଯେଉଁ କାରଣରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ନିର୍ବାଚନର ଆଚରଣ ବିଧି ଉଲ୍ଲଂଘନରେ ଅଧିକାର କିଏ କାହାକୁ ଦେଇନି, ସରକାରୀ ଅଫିସର ମାନେ ତାଙ୍କୁ ଅନୁମତି କେଉଁ କାରଣରୁ ଦେଇଛନ୍ତି, ଯେଉଁମାନେ ଦେଇଛନ୍ତି ତାକୁ ବନ୍ଦ କରିବା ପାଇଁ ଆମେ କହିଛୁ। ଜିଲ୍ଲାପାଳଙ୍କୁ ଆପଣ ତୁରନ୍ତ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତୁ, ତାଙ୍କୁ ଆକ୍ସନ୍ ନେବା ପାଇଁ କହିବା ପାଇଁ କହିଛୁ, ଏବଂ ସେ ପ୍ରୋଭିଜନକୁ ଆପଣମାନେ ତାକୁ ଦେଖନ୍ତୁ, ପଢ଼ନ୍ତୁ, ତାକୁ ଭଲକି ସର୍କୁଲେଟ୍ କରନ୍ତୁ ଏବଂ ପ୍ରଚାର ବି କରନ୍ତୁ। ସେଥିପାଇଁ ଆମେ ଆସିଥିଲୁ ଆପଣଙ୍କୁ କହିବା ପାଇଁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଭାବୁଛନ୍ତି ନିର୍ବାଚନ ନାହିଁ, ବୋଧେ ମୁଖ୍ୟମନ୍ତ୍ରୀ ଅନୁମତି ମାଗିଲେ ମାନେ ଯାହା ମାଗିଲେ ଆମେ ତାକୁ ଦେଇଦେବୁ, କୌଣସି ପ୍ରୋଭିଜନ ନାହିଁ। ମୁଖ୍ୟମନ୍ତ୍ରୀ ସେଠି ଗୋଟେ ସ୍କୁଲ କ୍ୟାମ୍ପସରେ ସଭା କରିପାରିବେ, ପେଣ୍ଡେଲ କରିପାରିବେ ଏବଂ ସେଠି କୌଣସି ପ୍ରକାର ପ୍ରସାରଣ ହୋଇପାରିବ, ଫଟୋଗ୍ରାଫ ବି ଲାଗିପାରିବ, ଏ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର କରିପାରିବେନି, ଏଇଟା ଷ୍ଟ୍ରିକ୍ଟଲି ଲେଖାହେଇଛି, ସ୍ପେସିଫିକ୍ ଲେଖାହେଇଛି। ସ୍କୁଲ ନାଁ ହେଉଛି ବାଲିଆବିଲି UP ସ୍କୁଲ, ଯେଉଁ ପର୍ପସ୍ରେ ଏମାନେ ଲଗାଇଛନ୍ତି, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ଭର୍ଚୁଆଲ ଷ୍ଟାଣ୍ଡ, ଏଭ୍ରିଥିଙ୍ଗ ସେଠି ସେମାନେ ପାଠଶାଣୀପୁର ମୌଜାରେ କରିଛନ୍ତି। ଇଏ ହେଉଛି ତାର ଟୋଟାଲ କନଷ୍ଟ୍ରକ୍ସନ୍ କାମ କେମିତି କରିଛନ୍ତି, ଫଟୋଗ୍ରାଫ ଭଉଣୀ ଦେଖାଉଛନ୍ତି ଆମର, ଆଉ ଏଇ ଯେଉଁ ଫଟୋ ସେମାନେ ପେଣ୍ଡେଲ ଅନ୍ୟାନ୍ୟ ସବୁ କରିସାରିଲେଣି, ଗଭର୍ଣ୍ଣମେଣ୍ଟ ଅନୁମତି ନେଇସାରି କରୁଛନ୍ତି ସେମାନେ। କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ହେଉଛି, କଲେକ୍ଟର ତାଙ୍କ ଅନୁମତି, ଏଇଠି ଦେଖନ୍ତୁ ଏଇଠି ଏଇ ପ୍ରୋଭିଜନ ପୁରା କ୍ଲିଅରଲି ମନା କରିଛି, ଏଠି ଚାରି ଲାଇନ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣ ତାକୁ ପ୍ରିଣ୍ଟ କରିକି ଦେଖିବେ, ଏଠି ଲେଖିଛି ସ୍ପେସିଫିକ୍ ହ୍ୱାଇଲ୍ ଦ ଫଟୋଗ୍ରାଫ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର ଆଣ୍ଡ ଅଦର ପୋଲ ଫଙ୍କସନାରୀ ସୁଡ୍ ନଟ୍ ବି ଡିସପ୍ଲେ, ଏଇଟା ପୁରା ଏଇଟା ପୁରା ପ୍ରୋଭିଜନ କ୍ଲିଅର ଲେଖା ହେଇଛି। ଦାବି ଏଇଟା କରିପାରିବେ ନା, କ୍ୟାନସଲ ହବ, ଏଇଟା ଏଇ ପରମିସନ କ୍ୟାନସଲ କରିବେ, ଆକ୍ସନ୍ ନେବେ, 10 ତାରିଖ ଦିନ ସେମାନେ ଅନୁମତି ନେଇକି ଇଏ ପ୍ରାଇମେରୀ ସ୍କୁଲରେ କରୁଛନ୍ତି, ଏଇଟା କରିପାରିବେନି, ପ୍ରୋଭିଜନ ନିଜ ଇନଷ୍ଟ୍ରକ୍ସନ୍ ଏମାନଙ୍କର ଅଛି, ସିରିଏଲ ନମ୍ବର 10 ଅଛି, ଏଇଟା କରିପାରିବେ, ସ୍କୁଲ ପ୍ରେମିସେସ୍ ୟୁଜ୍ ହେଇପାରିବ ନାହିଁ, ହେଇପାରିବ ନାହିଁ, ଏଇଟା ପ୍ରୋଭିଜନ ଅଛି। ସେମାନେ ପେଣ୍ଡେଲ ବନେଇ ସାରିଲେଣି, ତାପରେ ଆମେ ବାସ୍, ତେଣୁ ଏକୁ ଆମେ ବିରୋଧ କରୁଛୁ ଏବଂ ଇଲେକ୍ସନ୍ ଅଧିକାରୀ ନିର୍ବାଚନ ଅଧିକାରୀଙ୍କୁ କହିଛୁ ଏକୁ ଇମିଡ଼ିଏଟଲି ତାକୁ ଆକ୍ସନ୍ ନେବାକୁ, କ୍ୟାନସଲ କରିବାକୁ, ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମିଟିଂ ହେଲେ ଏଇଟା ଆଚରଣ ବିଧି ଉଲ୍ଲଂଘନ ହେବ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କରିପାରିବେ ନାହିଁ।